नमस्कार अर्गस अपडेट को स्वागत करछु मु सुपना नजर पकाइबा हेडलाइंस उपरे तीर्तोल उपनिर्वाचन पई जमुची प्रचार सेपटे निर्वाचन पूर्वरु असंतुष्ट वोटरंक धारणा वोट बर्जन पई बिरिडी तहसील अंतर्गत बासुंधरा ग्रामवासीक निष्पत्ति जमी जमा रेकर्ड संशोधन पई दाबी पुणी जननी जंत्रणा खराब रास्ता जो पहुंची पार्ला नहीं आंबुलांस नवरंगपुर चंदाहांडी ब्लॉकरु आसिला दृश्य दीर्घ 3 किलोमीटर खटिया रे बुहाले प्रसूति कोरापुटर माछकुंड निकटरु विपुल परिमाण गंजेई जबत पिकअप व्यान आनुमानिक 70 लाख टंकार गंजेई थिबा सूचना आंध्ररु जयपुर चालान बेले धरला पुलिस माफिया फेरार सोनपुर रे वज्र कप्ता चोरा चालान डील एसटीएफ चढ़ाउ रे वज्र कप्ता उद्धार 2 गिरफ जबत पर सोनपुर वन विभाग को करागला हस्तांतर पुणी बर्षिब लघुचाप प्रभाव में 19-21 जाए दक्षिण उपकूल ओडिशा रे प्रबल वर्षा संभाव्य परिस्थितिर मुकाबला नहीं गंजाम और गजपति रे प्रस्तुति बैठक समुद्र भितर को जीवाई मत्स्यजीवी को बारण अभियोग कले अभियोग रखुना थाना अधिकारी खैरा थाना अधिकारी ना सांघातिक अभियोग मरणातक आक्रमण 3 सप्ताह पर पुलिस हाथ खाली पुलिस भूमिका उपर उठिला प्रश्न खाईगले रोगी खाद्य संबलपुर रे रोगी खाद्य रे महादुर्नीति 4 मास हेले मेडिकल रे रोगी को दि जाऊना खाद्य सीडीएम को निरवता नहीं उठिला प्रश्न एवं सत उत्तर रे मिछ तथ्य कागज कलम रे निर्माण होई रास्ता सुवर्णपुर रे गांव को नहीं रास्ता जमी हिड़ ही साजिची भरोसा विपद संकुल अवस्था रे जास करुछंती लोके एथर संपूर्ण खबर तीर्तोल उपनिर्वाचन नहीं जमुची प्रचार गां गां बुली प्रचार करुछंती प्रार्थी ओ कर्मी भोट बेले गाँव में पड़ुछी नेतांको पाद लोकंकु देउछंती प्रतिश्रुति किंतु निर्वाचन पूर्वरु बसुंधरा मौजावासी असंतोष प्रकाश करिछंती दीर्घ दिन हला जमी जमा समस्या लागी रहितबारु एहार समाधान पई सेमानंकु धारणा देइछंती दीर्घ दिन हला समस्या लागी रहितबा बेले एने ग्रामवासी प्रशासन निकटरे बारंबार अभियोग करिछंती तेबे समस्यार समाधान नहेबारु एथर निर्वाचन रे सेमाने वोट बर्जन करबाकु निष्पत्ति नेइछंती तेबे कोन रहिछि लोकंको प्रतिक्रिया आसंतु जानिबा आम पट्टा पाई 31 पर 64 सेटलमेंट है किश्तवार है खानापुर है सब है 71 आर्टिस्टेशन क्या है रेकर्ड सब करेक्शन हो गला तापर आम फाइनाल पट्टा पाया कथा पाइनु पट्टा न पाइबार आम सरकारी साजूर पाइबा कथा वंचित पिला गोटे सार्टिफिकेट आने गले तहसीलदार दौना लोन करने गले बैंक दौनी कहीं आम रेकर्ड ठीक ना ଏବଂ ଧାନ ମାଣ୍ଡିରେ ଧାନ ଦେଲା ବେଳକୁ ବି ମଧ୍ୟ ଆମେ ଡକ୍ୟୁମେଣ୍ଟସ୍ ମୋର 5 ଏକର ଜମି ମୁଁ 5 ଏକର ଜମି ଚାଷ କରୁଛି ଧାନ ଦେଲା ବେଳକୁ ମୁଁ ଡକ୍ୟୁମେଣ୍ଟ ଦେଇପାରୁନି ଡକ୍ୟୁମେଣ୍ଟସ୍ ଅଣଅଜା ନାଁରେ ହଁ ତେଣୁ ଆମେ ଯେଉଁ ସରକାରୀ ଇଏରୁ ବଞ୍ଚିତ ହେଉଛୁ ସେଥିପାଇଁ ଆମର ଇଏ ଯେ ଏଇଟାକୁ ପୁନରୁଦ୍ଧାର କରିଦିଆଯାଉ ଯେଉଁ ସେଟଲମେଣ୍ଟଟାର ବନ୍ଦ ହେଇଛି ସେଇଟାକୁ ସରକାର ତାଙ୍କ ଶକ୍ତି ଅନୁସାରେ ଯାହା ହେଲେ କରିକି ଆମକୁ ପଟ୍ଟା ଦିଆହେଇଛି ଆଉ ଜଣେ ଅଛନ୍ତି ଆଲୋଚନା କରିବା ଆଜ୍ଞା ଏ ଉପନିର୍ବାଚନ ନୂଆ ନୁହେଁ ପୂର୍ବରୁ ଅନେକ ନିର୍ବାଚନ ହେଇଛି ଆପଣ ନେତା ଯେତେବେଳେ ଆସିଥିବେ ତାଙ୍କୁ ଜଣାଇଥିବେ କୌଣସି ନେତା କିଛି ପ୍ରସ୍ତୁତି ଦେଇଥିବେ ପ୍ରସ୍ତୁତି ପୂରଣ ହେଇନି ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ନିର୍ବାଚନରେ ନେତା ଆସନ୍ତି ଆମେ ସବୁ ନେତାଙ୍କୁ କହିଛୁ ସମସ୍ତେ କହନ୍ତି ମୁଁ ଏଇଥର ଜିତିକି ଆସିଲେ ବ୍ୟବସ୍ଥା କରିବି କେହି କରନ୍ତି ନାହିଁ ଆମେ ବିଭିନ୍ନ ସମୟରେ କଲେକ୍ଟର ମାନେ ଏଇ ରେଭିନ୍ୟୁ ଏଇ ପଟା ପାଇବା ପାଇଁ ଯେତେ ପ୍ରଶାସନିକ ସ୍ତର ଆମେ ସବୁଠୁ ରିକ୍ୱେଷ୍ଟ କରୁଛୁ ଲାଷ୍ଟକୁ ନ୍ୟାୟାଳୟକୁ ଯାଇଛୁ ଉଚ୍ଚ ନ୍ୟାୟାଳୟକୁ ଆମେ ଏପର୍ଯ୍ୟନ୍ତ ପାଇନୁ ତେଣୁ ସ୍ଥିର କଲୁ ଆମେ ଆଉ ଭୋଟ ଆମେ ଭାରତ ନାଗରିକ ନୁହଁ ଆମେ ଆଉ କାହିଁ ଭୋଟ ଦେବୁ ତେଣୁ ସ୍ଥିର କରୁଛି ଏଥର ଭୋଟ ଦେବୁନି ଆଚ୍ଛା ଆପଣ କେଉଁ କେଉଁ ପ୍ରକ୍ରିୟା ଦେଇ ଏପର୍ଯ୍ୟନ୍ତ ପହଞ୍ଚିଲେଣି ପୁରା ସମ୍ପୂର୍ଣ୍ଣ ଘଟଣା ଆପଣଙ୍କୁ ଜାଣିବା ପାଇଁ ମୁଁ ଆମର ଯେଉଁ ପୂର୍ବରୁ ସବୁ କହିଗଲେ ଆମେ ସ୍ୱାଧୀନତା ପୂର୍ବରୁ ପଟାଟି ପାଇଛୁ ସ୍ୱାଧୀନତା ହେବା ସରକାର ଠାରୁ କୌଣସି ନ୍ୟାୟ ଆମେ ପାଇପାରୁଛୁ ଜମିବାଦୀ ସଂକ୍ରାନ୍ତରେ ଯାହାଫଳରେ ଆମେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛୁ ଯେଉଁ ଲୋକର ଜମିର ମାଲିକଦାର ପଟା ହେଇଛି ତାର ମଧ୍ୟ 10 ଏକର ସମ୍ପତ୍ତି ସେ ସମ୍ପତ୍ତି ତାଙ୍କ ନାହିଁ ବିକିଛନ୍ତି କିଛି ଲୋକ କିଣିଛନ୍ତି କିଣିବା ଲୋକ କବଳା ଦେଇକି ମଞ୍ଜି ଧାନ ଦେଇପାରିବେନି କିଣିବା ଲୋକ ଜମିର ମାଲିକ ହେଇ ମଧ୍ୟ କୌଣସି ଲୋନ୍ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି ଯେହେତୁ ଆମର ରେକର୍ଡ଼ ସଂଶୋଧନ ହେଇନାହିଁ ଆମର ମୁଖ୍ୟ ଦାବି 90 ବର୍ଷ ଧରି ଆମର ରେକର୍ଡ଼ଟା ସଂଶୋଧନ ହେଇନାହିଁ ଆଜି ଦାବି କରୁଛୁ ଯଦି ଆମର ରେକର୍ଡ଼ ସଂଶୋଧନ ହେବ ଉପନିର୍ବାଚନରେ ଆମେ ଭୋଟ ବର୍ଜନ କରିବୁ କେଉଁଠି ଅସୁବିଧା ରହିଯାଉଛି ଯେଉଁ ପାଇଁ ଏଇ କାର୍ଯ୍ୟଟି ହେଇପାରୁନି ଅସୁବିଧା ତ ନିଶ୍ଚିନ୍ତ ଭାବରେ ସରକାରଙ୍କ ପାଖରେ
ଆଉ କେଉଁ ଜାଗା ରହୁଛୁ ଆମେ ବି କିନ୍ତୁ ଯେହେତୁ ଆମେ ପ୍ରଥମ ପର୍ଯ୍ୟାୟ ଯାଉଛୁ ସେଟଲମେଣ୍ଟ ଅଫିସରକୁ ପଚାରିଲୁ ଆର୍ଟିଆଇରେ ମାଗିଲୁ, ସେ କହିଲେ ତୁମର ସବୁ ସରିଯାଇଛି, ଖାନାପୁରୀ କିସ୍ତି ଆଜି ସରିଯାଇଛି, ଜଷ୍ଟ ଯାଞ୍ଚ ସେକ୍ସନ୍ ପାଖରେ ବନ୍ଦ ହେଇଛି। ତାହେଲେ କ'ଣ କରିବାକୁ ପଡ଼ିବ ନା, ତୁମେ ଲ୍ୟାଣ୍ଡ କମିଶନ କତି ଯାଅ, ରେଭିନ୍ୟୁ କମିଶନ କତି ଯାଅ, ମୁଖ୍ୟମନ୍ତ୍ରୀକି ଯାଅ। ଆମେ ସମସ୍ତଙ୍କ କତି ଲିଖିତ ମନ୍ତବ୍ୟ ଦିଆହେଇଛି, ମୌଖିକ ଯାଇଛି, ଲିଖିତ ବି ଯାଇଛି, ଲିଖିତ ଡକ୍ୟୁମେଣ୍ଟ କହିବେ ଆପଣଙ୍କୁ ମୁଁ ସବୁ ଦେଖୁଛି। ତାପର ପର୍ଯ୍ୟାୟରେ ବାଧ୍ୟ ହେଇକି ଆମେ ଉଚ୍ଚ ନ୍ୟାୟାଳୟ ଗଲୁ, ସେଠି ମଧ୍ୟ କୋର୍ଟରେ ଆମେ ବର୍ତ୍ତମାନ କେସ୍ ରନିଂ ଚାଲିଛି। ଏହାଫଳରେ ଯେହେତୁ ନିର୍ବାଚନ ଆସି, ଏହା ଗୋଟେ ଜନସାଧାରଣ ପାଇଁ ଆମର ଗୋଟେ ସୁଯୋଗ ଅଛି, ସୁବିଧା ଅଛି, ଆମେ ଗ୍ରୀଭାଂଶ ଜଣାଉଛୁ। ଯଦି ଆମର ଏ ଦାବି ନ ପୂରଣ ହୁଏ, ଅନେକ ଲୋକ ତ ଅନେକ ରାଜନେତା ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ କୌଣସି ଫଳପ୍ରଦ ହେଇନାହିଁ, ଯେହେତୁ 90 ବର୍ଷ ଲାଗୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଥରକ ଆମେ ନିର୍ବାଚନ ବର୍ତ୍ତମାନ କରିବୁ। ଆପଣ ଦୁଇ ଦିନ ହେଲା ଗୋଟେ ନିଷ୍ପତ୍ତି ନେଲେଣି, କୌଣସି ସରକାରୀ ଅଧିକାରୀ ଆସି ଆପଣ ଦେଖା କଲେଣି? ନା, ଦେଖା କେହି କରିନାହାନ୍ତି, କେହି ଆସିନାହାନ୍ତି। ନିବେଦିତା, ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ଅନେକ ଦିନ ଧରି ଏହି ସମସ୍ୟାକୁ ଭୋଗିଛନ୍ତି ଏବଂ ପୁରା ପାଖରୁ ନିଭେଇଛନ୍ତି, ପ୍ରକୃତରେ ଆପଣଙ୍କ ସମସ୍ୟା କେତେ ସଙ୍ଗୀନ ହୋଇଛି ବର୍ତ୍ତମାନ ଏହି ସ୍ଥିତିରେ? କିନ୍ତୁ 1964 ଆମର ଏଇଟା ବନ୍ଦୋବସ୍ତ କ୍ୟାମ୍ପ ଆସିଥିଲା କିସ୍ତୱାର ଖାନାପୁରୀ, କିନ୍ତୁ ଆଟେନସନ କିସ୍ତୱାର ଖାନାପୁରୀ ରେଣ୍ଟ ସମସ୍ତ ଫାଇନାଲ ସରିଯାଇଛି 1978 ମସିହାରୁ। ଆମର ପଟ୍ଟା ଆସିବାର କଥା, 1982 ମସିହାରେ ପଟ୍ଟା ଦିଆଯାଇଥାନ୍ତା। ଏହି ସମୟରେ ହରିୟାଣା ଉତ୍ତରପ୍ରଦେଶ ଉପରେ ଡିମାଣ୍ଡ ଆସିଗଲା ଚକବନ୍ଦୀ, ତେଣୁ ଆର୍ଜନ ମୌଜା ସବୁ ପଟା ଲେଖାଇ ଦିଆହେଇଗଲା। ଆମର ବଡ଼ ମୌଜା, ବଡ଼ ମୌଜା ରହିଲା ପଛକୁ, ତେଣୁ ବଡ଼ ମୌଜା ଲେଖା ହେଇପାରିଲା ନାହିଁ, ସିଏ ଚକବନ୍ଦୀକୁ ଟେକଅପ୍ କଲେ। ଯଦି ଚକ ସିଏ ତା'ର 25 ବର୍ଷ ରେକର୍ଡ଼ ରଖିକି କୌଣସି ପ୍ରକାରେ ସେ ଫାଇନାଲ୍ କଲା ନାହିଁ, ସେ ରେକର୍ଡ଼ 25 ବର୍ଷ ବାଦ ଫେରିଲା ସେଇଠି। ଏମିତି ହେଇକିରି ଏଇ ଅସୁବିଧାରେ ଆମେ କୌଣସି ପ୍ରକାର ସାର୍ଟିଫିକେଟ୍ ପାଇପାରୁନୁ କି ଖର୍ଦି ବିକ୍ରି ପାରୁନୁ। ଆରେ ବି ଜଗତସିଂହପୁର କଲେକ୍ଟର ଅର୍ଡ଼ର ବନ୍ଦ କଲା ଯେ ରେଜିଷ୍ଟ୍ରି ହେଇପାରିବନି, ସର୍ବଷ୍ଟ ଅଫିସରେ ରେଜିଷ୍ଟ୍ରି ବି ହେଇପାରୁନାହିଁ। ଜମିବାଡ଼ି ବିକା କିଣା ନହେଲେ ଆମେ ଚଳିବୁ କେମିତି, ଇଏ ଗୋଟାଏ ସମାସନ। ଏମିତି ହେଇକିରି 2017 ଯାଇ ସେଟଲମେଣ୍ଟ ଅଫିସରକୁ ଭେଟିଲି, କ'ଣ ଭାଇ ନା ଆପ୍ଲିକେସନ ଦିଅ, ଆପ୍ଲିକେସନ ଦେଲୁ ପଟା ଲେଖା ହେବା ପାଇଁ, ସେ ଆପ୍ଲିକେସନ ସିଆଡ଼େ ତାଙ୍କର ଜାପ୍ କରି ରଖିଲେ। 18, 19, 20 ପର୍ଯ୍ୟନ୍ତ ବି ମୁଣା ଦେଇଛି, ଡାଇରେକ୍ଟ ସେଟଲମେଣ୍ଟ ଡାଇରେକ୍ଟର ସେଟଲମେଣ୍ଟ ଅଫିସର ସମସ୍ତଙ୍କ ପାଖକୁ କପି ଦିଆହେଇଛି, ଚିଠି ଦିଆହେଇଛି। ଲାଷ୍ଟରେ ସେଇଠୁ କହିଲେ ନାହିଁ, ଆମର ଯେତେ କପି ତୁମେ ପଠେଇଛ ଆମେ ରେଭିନ୍ୟୁ ସେକ୍ରେଟେରୀକୁ ପଠେଇ ଦେଇଛୁ, ତୁମେ ଯାଇ ରେଭିନ୍ୟୁ ସେକ୍ରେଟେରୀ ସାକ୍ଷାତ କର। ସାକ୍ଷାତ କେମିତି କରିବୁ ନା, ସରପଞ୍ଚ ସାର୍ଟିଫିକେଟ୍ ଷ୍ଟିଲ୍ ମାରିବ ଲେଖିବ, ତୁମ ବିଧାୟକ ମାରିବ, ତାପରେ ରେଭିନ୍ୟୁ ସେକ୍ରେଟେରୀ। ଏ ସମୟରେ ଆମେ ବିଶ୍ୱନାଥ ସକତି ଯିବା ଅବସ୍ଥାରେ ସେ ତାର ଅଚଳ ଅବସ୍ଥା, ସିଏ କୌଣସି ପ୍ରକାର ସେ ହେଇପାରିଲା ନାହିଁ, ସରପଞ୍ଚ ମାରିଦେଇଥିଲେ, ସରପଞ୍ଚ ମାରିଦେଇଛି, ଏ ଯାଏ ଇଏ ହେଇପାରିଲା ନାହିଁ। ମେନ୍ କଥା ହେଲା ଆମର ଯେଉଁ ପଟା ବନ୍ଦୋବସ୍ତ ସରିଯାଇଛି, ଆମ ପଟା ଲେଖିକିରି ଆମକୁ ପଟା ଇସ୍ୟୁ କରାଯାଉ, ଆମେ ଅନ୍ୟ କିଛି ଚାହୁଁନୁ। ଯେହେତୁ ଯେଉଁ ଘରବାଡ଼ି ସବୁ ବର୍ତ୍ତମାନ ହେଇଛି, ସେତେବେଳେ ବିଆଳି ଜମି ଶାରଦ ଜମି ଘରବାଡ଼ି ହେଇଯାଇଛି, ସିଏ ବନ୍ଦୋବସ୍ତରେ ଘରବାଡ଼ି ଲେଖା ହେଇଯାଇଛି ପଟା। ତେବେ ବାଲେଶ୍ୱର ଉପନିର୍ବାଚନ ମାହୋଲ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଏବେ ରାଜନୈତିକ ପାଣିପାଗ ପୁରା ସରଗରମ। ବାଲେଶ୍ୱରବାସୀ ଭେଟିବାକୁ ଯାଉଛନ୍ତି, ଗୋଟିଏ ବର୍ଷରେ 2-2 ଥର ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ପ୍ରକୃତରେ ଏ ବାଲେଶ୍ୱରବାସୀଙ୍କୁ ମିଳୁଥିବା ପ୍ରତି ନିର୍ବାଚନରେ ପ୍ରତିଶ୍ରୁତି କେତେ ପୂରଣ ହେଉଛି ଏବଂ ନେତା ମନ୍ତ୍ରୀ ଭୋଟ୍ ପାଇଁ ଆସିଲା ବେଳେ ଜନତାକୁ କେତେ ସନ୍ତୁଷ୍ଟ କରୁଛନ୍ତି, ଏ ନେଇକି ଆମେ ଭେଟିବା। ବର୍ତ୍ତମାନ ଆମେ ଯେ ଦେଖିବା ବିଜେଡ଼ିରେ ଯେ ପ୍ରାର୍ଥୀ ହେଇଛନ୍ତି ସ୍ୱରୂପ କୁମାର ଦାସ, ଯାହାକି ଏଇ ୱାର୍ଡ଼ରୁ କାଉନସିଲର୍ ହେଇଥିଲେ ଏବଂ ବର୍ତ୍ତମାନର ବିଧାୟକ ପ୍ରାର୍ଥୀ, ତ ପ୍ରକୃତରେ ଆମେ ଜାଣିବା ପାଇଁ ଚାହିଁବା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା, ଯିଏକି ବାଲେଶ୍ୱରର ଦୀର୍ଘ ବର୍ଷ ଧରି ଯେଉଁମାନେ କାଉନସିଲର୍ ଅଛନ୍ତି, ଯେଉଁମାନେ ନେତା ହେଉଛନ୍ତି, ବାଲେଶ୍ୱରର ଯେଉଁ ପ୍ରତି ୱାର୍ଡ଼ ଅଛି ସେ ୱାର୍ଡ଼ର କ'ଣ ହେଇଛି, ବିକାଶ କେତେ ସୁବିଧା ଲୋକ ପାଇଛନ୍ତି ଏବଂ ଆଉ କେତେ ପାଇନାହାନ୍ତି, କ'ଣ କ'ଣ ସବୁ ପ୍ରତିଶ୍ରୁତି ମିଳୁଛି, ଏ ନେଇକି ଆମେ ବିସ୍ତୃତ ଆଲୋଚନା କରିବା। ଯେଉଁ 5 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଅଛନ୍ତି, ସାର୍ ପ୍ରଥମେ ଆମେ ଆପଣଙ୍କ ଠାରୁ ଷ୍ଟାର୍ଟ କରିବା ପାଇଁ ଚାହିଁବୁ। ପ୍ରକୃତରେ ଦେଖୁଛନ୍ତି ବାଲେଶ୍ୱରବାସୀ ଆପଣମାନେ 2-2 ଥର ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି, ପ୍ରତିଥର ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନଙ୍କର ସୋ ଛୁଟେ ଭୁବନେଶ୍ୱର ବାଲେଶ୍ୱର ପଳିଆସେ, ଯେଉଁଠି ବି ନିର୍ବାଚନ ହୁଏ ଭୁବନେଶ୍ୱର ସେ ଜାଗାକୁ ପଳିଆସେ। ଆପଣମାନେ ଦେଖୁଥିବେ ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ି ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ଡେରା ପଡ଼ୁଛି। ପ୍ରକୃତରେ ଆମର ଏ 5 ନମ୍ବର ୱାର୍ଡ଼ରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି, ସେମାନେ କ'ଣ କ'ଣ ସବୁ ମୌଳିକ ସୁବିଧା ପାଇଛନ୍ତି ଆଉ କ'ଣ କ'ଣ ସେମାନଙ୍କ ଠାରୁ ପ୍ରତିଶ୍ରୁତି ମିଳୁଥିଲା? ଏଠି ଆଜ୍ଞା 5 ନମ୍ବର ୱାର୍ଡ଼ରେ ବହୁମାତ୍ରାରେ ଅସୁବିଧା ଅଛି, ଯେଉଁଟାକି ବିଗତ ଦିନର କାଉନସିଲର୍ ଥିଲେ ସ୍ୱରୂପ କୁମାର ଦାସ ଅବହେଳାରେ ଟିକେ କରିଛନ୍ତି 5 ନମ୍ବର ୱାର୍ଡ଼ଟାକୁ। ଲୋକ ଇନ୍ଦିରାବାସ ପାଇନାହାନ୍ତି, ଅଧିକାଂଶ ଲୋକଙ୍କର ରେସନ କାର୍ଡ଼ ମଧ୍ୟ ହେଇନାହିଁ, ରାସ୍ତାଘାଟର ଶୋଚନୀୟ ଅବସ୍ଥା, କେମିତି ଆଉ ଗରିବ ଲୋକ ଗୋଟେ ପାଇଖାନା ମଧ୍ୟ ପାଇବାରେ ସେମାନେ ମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନଙ୍କୁ
ଯେ ସେଭଳିଆ ଏତେ ଅସୁବିଧାରେ କାହାକୁ ନ ପକାନ୍ତୁ। ଦ୍ୱିତୀୟ କଥା ହେଲା କେମିତିକା ଉନ୍ନତି ହୋଇପାରିବ କିମ୍ବା ତାର ଗରିବ ଲୋକମାନେ ସରକାରୀ ସହାୟତାରୁ ବଞ୍ଚିତ ହୋଇପାରିବେ ବା ନା ପାଇପାରିବେ ତା ପ୍ରତି ବିଶେଷ କରି ଦୃଷ୍ଟି ଦେବେ। କେତେଥର ସୌରଭ ବାବୁ ଯେଉଁଠି ପ୍ରାର୍ଥୀ ହୋଇଛନ୍ତି, କେତେଥର ଏଠୁ ପ୍ରାର୍ଥୀ ହୋଇକି ଜିତିଛନ୍ତି, ଆପଣମାନେ କେତେଥର ସେଇଠୁ ଜିତିଛନ୍ତି, ଆପଣ ତାଙ୍କୁ କେତେଥର ଜିତେଇଛନ୍ତି? ଯେଉଁ କଥାଗୁଡ଼ା କହିଲେ ଆପଣଙ୍କ ରାସ୍ତାଘାଟ ଠାରୁ ଆରମ୍ଭ କରି ପାଇଖାନା ଆଉ ଇନ୍ଦିରା ଆବାସ ଏମିତି ବହୁତ ସମସ୍ୟା କଥା କହୁଛନ୍ତି, ପ୍ରକୃତରେ ସେ କେତେଥର ଏଠୁ ଜିତିଛନ୍ତି? ନା ଥରେ ମାତ୍ର ସେ ନିର୍ବାଚିତ ହୋଇଥିଲେ 5 ବର୍ଷ ପାଇଁ, ତାପରେ ତ ଡାଇରେକ୍ଟ ଏମ୍ଏଲ୍ଏ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଛନ୍ତି ବିଜେଡ଼ି ଦଳରୁ। ଭାବୁଛି ଆଗକୁ ନିହାତି ଭଲ କାମ ହେବ ବା ତାଙ୍କୁ ସିଏ ଟିକେ ଭଲ କାମ କରିବେ। ଦେଖିଲେ ଶୁଣିଥିଲେ ସାର୍ ଆପଣ ଫେରେ ଫେରି ଫେରି ଆପଣ ଦେଖୁଥିଲେ ଯେମିତି କହୁଥିଲେ ସୌରଭ ବାବୁ ଏଠି ପ୍ରାର୍ଥୀ ହୋଇଛନ୍ତି, 5 ବର୍ଷ ଭିତରେ ସେ କାଉନସିଲର ଥିଲା ଭିତରେ ସେମିତି ଉନ୍ନତିମୂଳକ କାର୍ଯ୍ୟ କିଛି କରିନାହାନ୍ତି, ସେ ବି ଶାସକ ଦଳର କାଉନସିଲର। ଆପଣ ଦେଖି ପ୍ରତିଥର ଆସୁଛନ୍ତି ନେତାଙ୍କୁ ମାନେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ଭୋଟ ଦିଅ ଆମ ନିର୍ବାଚନ ଜିତିଲେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯିବ, ରାସ୍ତା ହେବ, ବିଜୁଳି ହେବ, ପାନୀୟ ଜଳ ହେବ, ସ୍ୱାସ୍ଥ୍ୟ କଥା କହିବେ, ସବୁ କଥା କହୁଛନ୍ତି। ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କୁ ସେ କେତେ ଫୁଲଫିଲ୍ କରୁଛନ୍ତି? ଆପଣମାନେ ଯେତେବେଳେ ତାଙ୍କୁ ଫେର ଯେତେବେଳେ କରୁନାହାନ୍ତି ତାଙ୍କୁ କ'ଣ କ'ଣ ଜଣାଉଛନ୍ତି ସବୁ? ଆମେ ଆମର ଅଭିଯୋଗ ସବୁ ସବୁବେଳେ କାଉନସିଲର୍ଙ୍କୁ ଜଣାଉଛୁ, ସିଏ ତ ଅଧିକାଂଶ ବେଳେ ଆସୁନାହାନ୍ତି, ଆଉ ସମସ୍ତଙ୍କ ଘରକୁ ପାଣି କନେକ୍ସନ୍ ଅଛି କିନ୍ତୁ ପାଣି ଆସୁନି, ଏଇ ହେଉଛି ସମସ୍ୟା। ବର୍ତ୍ତମାନ ପାଣି ସମସ୍ୟା ହେଉଛି ମେନ୍ ସମସ୍ୟା। ସରକାର କହୁଛନ୍ତି ଦେଖନ୍ତୁ ଯେଉଁଭଳିଆ କଥା ଆମେ କହିବା ସମସ୍ତ ପ୍ରକାର ସୁବିଧା ଦେଉଛନ୍ତି, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଆପଣ ଦେଖିବେ ଗୋଟେ ଦଳ ଶାସନରେ ଅଛନ୍ତି, ଗୋଟେ ଶାସକ ଦଳକୁ ଲୋକଙ୍କର ସମସ୍ୟା ବୁଝିବା ପାଇଁ କେତେ ସମୟ ଦରକାର? ଦୀର୍ଘ 22 ବର୍ଷ ହୋଇଗଲାଣି ପାଖାପାଖି, କେତେ ସମୟ ଦରକାର? କାହିଁକି ସେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁନାହାନ୍ତି ଆଉ ଲୋକମାନେ ତାଙ୍କୁ ବାରମ୍ବାର କାହିଁକି? ସମସ୍ୟା ସମାଧାନ ହେଉଛି, ଆଉ କିଛି କିଛି ରହିହେଉଛି ଆଉ ମେନ୍ ସମସ୍ୟା କଥା କହୁଛନ୍ତି, ରାସ୍ତା ନାହିଁ, ପାଣି ନାହିଁ, ବିଦ୍ୟୁତ ବିଜୁଳି ନାହିଁ, ରାସ୍ତା ନଥିଲା, ଏବେ ସବୁ ଆମେ ଯେଉଁ ଅଭିଯୋଗ କରିବାରୁ ରାସ୍ତା କାମ ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ପାଣି ସମସ୍ୟା ବହୁତ ସମାଧାନ ହୋଇପାରୁନି, ବାରମ୍ବାର କହୁଛୁ। ଫେରି ବିଷୟରେ ଆପଣ ଦେଖିବା, ଆଉ ଦେଖିବା ଆପଣ ଦେଖି ଆପଣଙ୍କ ଅଞ୍ଚଳରେ ଯେଉଁଭଳିଆ ଯୁବକମାନେ ବହୁତ ଅଛନ୍ତି, ଆମେ ଦେଖୁଛୁ ବାଲେଶ୍ୱର, ଗଞ୍ଜାମ, ବରହମପୁର ପରେ ବାଲେଶ୍ୱରରୁ ବହୁତ ଦାଦନ ଶ୍ରମିକ ବାଲେଶ୍ୱରରୁ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ନିଜ ବୁଢ଼ା ବାପା ମାଆମାନଙ୍କୁ ଛାଡ଼ିକି ସବୁ କାମ କରିବା ପାଇଁ, ବୁଝିଲେ କି? ତ ଏଠି ସେମିତିକି ରୋଜଗାର ସୃଷ୍ଟି ସରକାର କିଛି କରିଛନ୍ତି ଆପଣଙ୍କ ଗାଁ ପାଇଁ କି ଏଇଠି ଗୋଟେ ପିଲା ରହିବ ଘରେ ରହିକି ରୋଜଗାର କରିବ ତା ବୁଢ଼ା ମା ବାପାକୁ ପୋଷିବ, ସେଭଳିଆ କିଛି ବ୍ୟବସ୍ଥା ସରକାର କରୁଛନ୍ତି? ନା ସେଭଳିଆ କିଛି ସରକାର କରିନାହାନ୍ତି, ଆଉ ସମସ୍ତେ ଯେ ଯାହାର ମୂଲ ନାକି ଚଳୁଛି, ଦାଦନ ଶ୍ରମିକ ବା ଖଟିତେ ଯାଉନାହାନ୍ତି, କିନ୍ତୁ ବହୁତ ସମସ୍ୟାରେ ରାଜମିସ୍ତ୍ରୀ ବାଲେଶ୍ୱର ଜିଲ୍ଲାରୁ ବି ଯାଉଛନ୍ତି, କିନ୍ତୁ ଆମର ଏପଟରୁ 5 ନମ୍ବର ୱାର୍ଡ଼ରୁ ଦାଦନ ଶ୍ରମିକରୁ କେହି ଯାଉନାହାନ୍ତି। ତ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା କଥା କୁହାଯାଉଛି ତାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହାନ୍ତି, ଯେମିତି କହୁଥିଲେ କାଉନସିଲର ଥିଲେ 5 ବର୍ଷ ହେଲା ଦେଖାନାହାନ୍ତି, ଯଦି ଏମ୍ଏଲ୍ଏ ହୋଇଯିବେ ତ ଆଉ ଦେଖା ମିଳିବ କି ନାହିଁ ସେ ବିଶ୍ୱାସ ଗ୍ରାମବାସୀମାନଙ୍କର ଆସୁନାହିଁ। ନିଶ୍ଚିତ ଭାବେ ଆମେ ଆଶା କରିବୁ ଏ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ଯେଉଁ ସରକାର ଆସନ୍ତୁ ନା କାହିଁକି ଲୋକମାନଙ୍କର ସମସ୍ୟାର ସମାଧାନରେ ନିଶ୍ଚିତ ଭାବେ ଗ୍ରାମବାସୀମାନେ ସେମାନଙ୍କୁ ଧନ୍ୟବାଦ ଦେବେ ବୋଲି ଆମକୁ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ, ଆଜି ପୁଣି ଓଡ଼ିଶାରୁ 2019 ପଜିଟିଭ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1168 ଲୋକାଲ କେସ୍ ରହିଛି 851, ଖୋର୍ଦ୍ଧାରୁ ସର୍ବାଧିକ 283 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 150, ମୟୂରଭଞ୍ଜରୁ 111, ସୁନ୍ଦରଗଡ଼ରୁ 99, ନୂଆପଡ଼ାରୁ 90, ଯାଜପୁର 73 ଏବଂ କଳାହାଣ୍ଡିରୁ 69 ଚିହ୍ନଟ ହୋଇଛନ୍ତି। ଯଦି କହିବା ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 268,364କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଆଜି ପୁଣି 2019 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1168 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 851। ତେବେ ଖୋର୍ଦ୍ଧାରୁ ସର୍ବାଧିକ 283 ରହିଛି, ତେବେ ଦ୍ୱିତୀୟ ସ୍ଥାନରେ କଟକ 150 ରହିଛି, ମୟୂରଭଞ୍ଜରୁ 111, ସୁନ୍ଦରଗଡ଼ରୁ 99, ନୂଆପଡ଼ାରୁ 90, ଯାଜପୁର 63, କଳାହାଣ୍ଡି 69, ସୋନପୁର 68, ଜଗତସିଂହପୁର 64, ନବରଙ୍ଗପୁରରୁ 60 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ତେବେ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 268,364କୁ ବୃଦ୍ଧି ପାଇଛି।
ପୁଣି ଜନନୀ ଯନ୍ତ୍ରଣା। ଗାଁର ରାସ୍ତା ଖରାପ ଯୋଗୁଁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଲୁଆକୋଟ ଗାଁରେ। ଗାଁର ନର ସାନ୍ତାଙ୍କ ସ୍ତ୍ରୀ ବଦେଇ ସାନ୍ତାଙ୍କୁ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ। ତେବେ ଗାଁକୁ ଆସିବା ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଆମ୍ବୁଲାନ୍ସ ଆସିବା କଷ୍ଟକର ହୋଇଥିଲା। ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ନେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୁଣି ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ନ ଆସିବାରୁ 3 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି। ତେବେ ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରୁ ଆସିଲା ଏଭଳି ଅଭାବନୀୟ ଦୃଶ୍ୟ। ତେବେ ବାରମ୍ବାର ଏଭଳି ଅଭିଯୋଗ ଆସୁଛି କିନ୍ତୁ ପ୍ରଶାସନର ଏଥିପ୍ରତି ଦୃଷ୍ଟି ନାହିଁ କି ନିଘା ନାହିଁ। ତେବେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଲୁଆକୋଟର ଏହି ଦୃଶ୍ୟ। ଗାଁର ନର ସାନ୍ତାଙ୍କ ସ୍ତ୍ରୀ ବଦେଇ ସାନ୍ତାଙ୍କୁ ପ୍ରସବ ବେଦନା ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ କିନ୍ତୁ ଗାଁ ଆସିବା ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେବେ ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ନେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ତେବେ ପ୍ରସୂତିମାନେ ଚାଲି ଚାଲି ଯିବା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଦେଖାଇଛୁ ଏବଂ ଖଟିଆରେ ବୁହା ହେବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯଦି କହିବା ରାଜ୍ୟ ସରକାର ଏବଂ ପ୍ରଶାସନ ଯଦି କହିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କାହିଁକିନା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି କିନ୍ତୁ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଲୁଆକୋଟ ଗାଁରେ। ତେବେ ରାସ୍ତା ଖରାପ ଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେବେ ଗ୍ରାମବାସୀଙ୍କ ସହାୟତାରେ ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ତେବେ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା ଏହାପରେ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ନବରଙ୍ଗପୁର ଆମ ପ୍ରତିନିଧି ସୁମିତ ଘଣ୍ଟ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମିତ, ଯଦି କହିବା ଏଭଳି ଘଟଣା ଆଜି ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କାହିଁକି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଏପ୍ରତି ଦୃଷ୍ଟି ଦେଉନାହାନ୍ତି? ଏଭଳି ପ୍ରସୂତି ମାନେ ଯଦି କହିବା ଗର୍ଭବତୀ ମାନେ ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଏବେ ଖଟିଆରେ ମଧ୍ୟ ଦୀର୍ଘ 3 କିଲୋମିଟର ବୁହା ହୋଇଛନ୍ତି। ନିହାତି ଭାବରେ ଦେଖନ୍ତୁ ସ୍ୱପ୍ନ, ଏଇ ଯୋଉ ଘଟଣାକୁ ଦୀର୍ଘ ଦିନ ହବ, ଏଇ ଯୋଉ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ତରଫରୁ ହଉ କି କୌଣସି ସ୍ୱାସ୍ଥ୍ୟ ବିଭାଗ ତରଫରୁ ହଉ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତାର କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଜଣେ ଗର୍ଭବତୀ ମହିଳା ଚାଲି ଚାଲି ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେହି ଯୋଉ ଚନ୍ଦାହାଣ୍ଡି ବ୍ଲକ ରହିଛି ସେହି ବ୍ଲକର ହିଁ ଆଉ ଗୋଟେ ଦୃଶ୍ୟ କାଲି ଯାହା ଦେଖିବାକୁ ମିଳିଥିଲା ଯେ 3 କିଲୋମିଟର ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଇ ଆସିଥିଲେ। ତାପରେ ସେଠାରେ ଆସିକି ଗୋଟେ ଅଟୋ ରିକ୍ସାକୁ ଯୋଗାଯୋଗ କରିଥିଲେ, ଅଟୋ ରିକ୍ସା ସହ ସେମାନଙ୍କୁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ। ଡକ୍ଟର ସୂଚନା ଦେଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଥିବା ସୂଚନା ଦେଇଛନ୍ତି, କିନ୍ତୁ ଯୋଉ ରାଜ୍ୟ ସରକାରଙ୍କର ମାଆକୁ ସମ୍ମାନ ଗାଁକୁ କାମର ଯୋଉ ନାରା ରହିଛି ତାହା ଏଠି ସମ୍ପୂର୍ଣ୍ଣ ଭାବରେ ଏଇଠି ବିଫଳ ହେଇଛି ବୋଲିକି ଯାହା ଦେଖାଦଉଛି ସ୍ୱପ୍ନା। ତେବେ ସୁମିତ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନେକ ଲୋକ, ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ଯଦି ଏତେ କିଲୋମିଟର ଖଟିଆରେ ବୁହାବା ଭିତରେ ଯଦି ନବଜାତ ଶିଶୁର କିମ୍ବା ଗର୍ଭବତୀ ମହିଳାର କିଛି ଅଘଟଣ ହୋଇଯାଏ ତେବେ ଏଥିପାଇଁ ଦାୟୀ କିଏ ହେବ? ନିହାତି ଭାବରେ ଦେଖନ୍ତୁ ସ୍ୱପ୍ନା, ଏଇଟା ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଏଥିପାଇଁ ଦାୟୀ କିଏ ରହିବ। ଯୋଉ ଚନ୍ଦହାଣ୍ଡି ଯୋଉ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳ କି ଝରିଗାଁ ବିଧାନସଭା ମଣ୍ଡଳୀ ଅଞ୍ଚଳ ରହିଛି, ଯୋଉଠିକି ରମେଶ ଚନ୍ଦ୍ର ମାଝୀ ସେଇ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରି ସେଇ ଅଞ୍ଚଳରେ ସେ 2-2 ଥର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ବର୍ତ୍ତମାନର ସେ ଯଦି ସାଂସଦ ଅଛନ୍ତି, ତାଙ୍କ ଭାଇ ସେଠି ବିଧାୟକ ଅଛନ୍ତି। ତାପରେ ମଧ୍ୟ ସେଇ ଅଞ୍ଚଳରେ ବାରମ୍ବାର ଏଇଭଳିଆ ଘଟଣା ପୁରାପୁରି ଭାବରେ ଗୋଟିଏ ପ୍ରକାର କହିବାକୁ ଗଲେ ନୀତିଦିନିଆ ଘଟଣା ପାଲୁଛି, କିନ୍ତୁ ଲୋକପ୍ରତିନିଧି ମାନଙ୍କର ଦ୍ୱାରସ୍ଥ ହଉଛନ୍ତି, ବିଭିନ୍ନ ପ୍ରଶାସନ ପାଖରେ ଗ୍ରାମବାସୀ ଦ୍ୱାରସ୍ଥ ହଉଛନ୍ତି, ରାସ୍ତା କାମ ମରାମତିକୁ ନେଇକି ମଧ୍ୟ ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ କୌଣସି ସେମାନଙ୍କୁ କିଛି ସୁଫଳ ମିଳିବାର କୌଣସି ଦେଖାଯାଉନାହିଁ। ଏଇଭଳିଆ ଘଟଣା ନବରଙ୍ଗପୁର ଜିଲ୍ଲାର ସାଧାରଣତଃ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାର ଯୋଉ ଚନ୍ଦହାଣ୍ଡି ଆଉ ଝରିଗାଁ ବ୍ଲକରେ ବହୁତ ଦେଖିବାକୁ ମିଳୁଛି। ଗୋଟିଏ ବର୍ଷ ମଧ୍ୟରେ 20-25ଟି ଘଟଣା ଦେଖିବାକୁ ମିଳୁଛି ଆଉ ବାରମ୍ବାର ଏଇଭଳିଆ ଘଟଣାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି, କିଛି ବୁଦ୍ଧିଜୀବୀ ଆଗକୁ ନେଇ
ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ବୁଦ୍ଧିଜୀବୀ ଗହଣରେ ଚର୍ଚ୍ଚା ମଧ୍ୟ ହଉଛି ଯେ ଶାସକ ଦଳର ଜଣେ ଟାଣୁଆ ନେତା ଯିଏ ହଉଛନ୍ତି ରମେଶ ଚନ୍ଦ୍ର ମାଝି, ତାଙ୍କର ନିଜ ଅଞ୍ଚଳରେ ଏଭଳିଆ ଘଟଣା ହବାଟା ପ୍ରକୃତରେ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବେ ସୁମିତ, ଆପଣ ଯେଭଳି ସୂଚନା ଦେଉଥିଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ମରାମତି କାମ କରାଯାଉ ନାହିଁ, ଯାହାଦ୍ୱାରା ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ସାମ୍ନାକୁ ଆସୁଛି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ ଏବଂ ଖଟିଆରେ ଏବଂ ଚାଲି ଚାଲି ପ୍ରସୂତିମାନେ ଡାକ୍ତରଖାନା ଯାଇ ଯାଉଛନ୍ତି। ଧନ୍ୟବାଦ ସୁମିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କୋରାପୁଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଶନିବାର ରାତି ପେଟ୍ରୋଲିଂ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ଏହି ଗାଡ଼ିରେ ପ୍ରାୟ 7 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଚାଲାଣ ହେଉଛି। ଏହି ଗଞ୍ଜେଇ ସୀମାନ୍ତ ରାଜ୍ୟ ଆନ୍ଧ୍ରରୁ ଜୟପୁର ଆସୁଥିଲା, ତେବେ ଖବର ପାଇ ମାଛକୁଣ୍ଡଠାରୁ ପ୍ରାୟ 5 କିଲୋମିଟର ଦୂର ଘରାବେଡ଼ା ବ୍ରିଜ୍ ନିକଟରେ ପୋଲିସ ଭ୍ୟାନ୍ଟିକୁ ଜବତ କରିଛି। ତେବେ ଏ ନେଇ ଏ ସମ୍ପର୍କିତ ଅଧିକ ସୂଚନା ଦେବେ କୋରାପୁଟରୁ ଆମ ପ୍ରତିନିଧି ହରିଶ। ତେବେ ହରିଶ, କୋରାପୁଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି, ତେବେ ଏଥିରେ କାହାର କାହାର ସମ୍ପୃକ୍ତି ଅଛି? ଆଉ ଦେଖନ୍ତୁ, ମୁଁ ତ କହିବାକୁ ଗଲେ ଏହା ହେଉଛି କୋରାପୁଟର ଗୋଟେ ନିତିଦିନିଆ ଘଟଣା, ଯାହାକି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ମାଛକୁଣ୍ଡରେ ଡେଲି ଗଞ୍ଜେଇ ଚୋରା ଚାଲାଣ ଚାଲି ରହିଛି ଏବଂ ଦୀର୍ଘ ଦିନ ରାତିରେ ଗତକାଲି ରାତିରେ ସୂଚନା ପାଇ ମାଛକୁଣ୍ଡ ପୁଲିସ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍କୁ ଘୋଡ଼ାଇ ନେଇଥିଲେ। ଘୋଡ଼ାଇ ନେଲା ପରେ ବୋଲେରୋ ପିକଅପ୍ ଭ୍ୟାନ୍ 5 କିଲୋମିଟର ଦୂରତାରେ ଯାଇ ଘୋଡ଼ାବେଡ଼ା ବ୍ରିଜ୍ ପାଖରେ ତାଙ୍କେ ସେ ବୋଲେରୋ ପିକଅପ୍ ଭ୍ୟାନ୍ଟାକୁ ଜବତ କରିଥିଲେ। ଦେଖିବାକୁ ଗଲେ ଅନ୍ଧାର ରାତିର ସୁଯୋଗ ପାଇ ବୋଲେରୋ ପିକଅପ୍ ଭ୍ୟାନ୍ଟାର ଯିଏ ଡ୍ରାଇଭର ସିଏ ନେଇକି ଫେରାର ହେଇଯାଇଥିବା ସୂଚନା ମିଳିଥିଲା ଏବଂ ଯାହା ଆମମାନଙ୍କ ନିକଟରେ ସୂଚନା ଅଛି ଏହା ହଉଛି ନିତିଦିନିଆ ଘଟଣା ପାଲିଟି ସାରିଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣର ଥମିବାର ନାଁ ଧରୁନାହିଁ। ତେବେ ପୋଲିସ ଭ୍ୟାନ୍ଟିକୁ ଜବତ କରିଛି ହରିଶ କୁମାର, ତେବେ ଭ୍ୟାନ୍ର ନମ୍ବରରୁ କିଛି ଜଣାପଡ଼ିଲା କି ଏହାର ଓନର କିଏ ଏବଂ କଣ ଅଧିକ ଅପଡେଟ୍ କିଛି ପୋଲିସକୁ ମିଳିପାରିଛି କି? ଦେଖିବାକୁ ଗଲେ ତ ଗୋଟେ ନମ୍ବର ବିହୀନ ଭ୍ୟାନ୍ଟା ସେଟା ଯାହାକି ଜବତ ହେଇଛି, ସେ ଭ୍ୟାନ୍ଟା କୌଣସି ଆମକୁ ଆଇଏଏସ୍ ସୂଚନା ଦେଉଥିଲେ ଯେ କୌଣସି ସେ ଭ୍ୟାନ୍ର ମାଲିକ ପାଇଁ ଅଧିକ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି ତାଙ୍କୁ ଧରିବା ପାଇଁ। ଧନ୍ୟବାଦ ହରିଶ କୁମାର ଖିଲ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ପୋଲିସ ଆଜି ସ୍ଥାନୀୟ ଅଞ୍ଚଳର ପାଟପୁର ଶାସନ ଖାରଡ଼ପଲ୍ଲୀ ଗ୍ରାମ ନିକଟ କାଜୁ ପଡ଼ିଆରୁ ଜଣେ ଯୁବକଙ୍କୁ ମୃତଦେହ ଉଦ୍ଧାର କରିଛି। ମୃତକ ହେଲେ ଖାରଡ଼ପଲ୍ଲୀ ଗାଁର ବୀରବର ବେହେରାଙ୍କ ପୁଅ ସତ୍ୟସୁନ୍ଦର ବେହେରା। ଯୁବକଙ୍କ ଶରୀରରେ କ୍ଷତ ଚିହ୍ନ ରହିଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁଇଜଣଙ୍କୁ ଅଟକ ରଖିଛି। ରାତି ସାତ ଡାକି ଆଠଟା ହବ ଧନ ମୁଁ ତ ଆର ଗାଁରେ ଅଛି ଟକାଳୁ ତ ଜାଣିଲି ଧନ ଘରେ ରହନ୍ତି ଭାଇନ ବୁଡ଼ିକି ଆସିଲୁ। ମୁଁ ଶୁଣିବାକୁ ପାଇଲି ଯେ 3 ଜଣ ଯୁବକ କାଲି ରାତିରେ କୌଣସି କାମରେ କଳାପଥର ଯାଇଥିଲେ, ତ ଫେରୁ ଫେରୁ ତାଙ୍କୁ ଡେରି ହେଇଗଲା, ରାତି 11-12 ଭିତରେ ସେମାନେ ଫେରୁଥିଲେ। ତାଙ୍କୁ ଆମର କଳାପଥରରୁ ଆସିବା ବାଟରେ ଲେମ୍ବେନାଳଠି କିଛି ଲୋକ ତାଙ୍କୁ ମାରଣାସ୍ତ୍ର ଧରିକି ଜଗାଜଗି କଲେ, ଦାଦା ବଟି ଆଦା କରିବା କି କୌଣସି ଚକରରେ କରିବା ଭିତରେ ଏ ପିଲାଟି ଡେଇଁକିରି କୁଆଡ଼େ ପଳେଇଲା। ରାତିରେ ତାକୁ ବହୁତ ଖୋଜାଖୋଜି କଲେ, କରିବା ଭିତରେ କିଛି ମିଳିଲାନି। ଆଜି ସକାଳେ ଖୋଜାଖୋଜି କରିବା ପରେ ଗାଁ ଲୋକ ସମସ୍ତେ ଗ୍ରାମବାସୀ ମାନେ ତ ଏଇ ପାଖରେ ଆମର ଏଇ କାଜୁ ବଗିଚା ଅଛି ବଡ଼ଡାଳିଆ ଠାକୁରାଣୀଙ୍କ ପାଖରେ, ସେଠି ମରି ପଡ଼ିଥିବାର ଦେଖିବାକୁ ମିଳିଲା। ଏବେ ଆସିକି ଆମେ ଖବର ଦେବାରୁ ଆସିକି ପହଞ୍ଚିଲେ ଆମର ଓଆଇଜି ସାର୍ ଆସିକି ପହଞ୍ଚିଲେଣି, ଇନ୍ଭେଷ୍ଟିଗେସନ୍ ତାଙ୍କର ଜାରି ରଖିଛନ୍ତି। ତ ବାପାର ସେ ଗୋଟିଏ ପୁଅ ଆମ ଆଖିରୁ ଆଜି ଲୁହ ଜାରି ପଡ଼ୁଛି, ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ, ନହେଲେ ଚିରଦିନ ପାଇଁ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ମାନେ ହରତାଳ କରିବୁ। ତେବେ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ୍ ନ୍ୟୁଜ୍, ନମସ୍କାର।